बाहर स्टार्ट हो जाइଥିଲା ବର୍ଷା ଆଉ ଏପଟେ ହଜବେଣ୍ଡ ମାଛ ନେଇକି ପଳେଇ ଆସିଥିଲେ ମାର୍କେଟରୁ କହିଲେ ଏମିତିଆ ବର୍ଷାଳିଆ ପାଗରେ ଟିକେ ମାଛ ଇଚ୍ଛା ହେଉଛି ଖାଇବାକୁ ଗରମ ଭାତ ସହିତ ମାଛ ତରକାରୀ କିନ୍ତୁ ତା ପୂର୍ବରୁ ଟିକେ ମାଛ ଭଜା ସହିତ ଲଙ୍କା ରସୁଣ ପାଗ କରିକି ମାନେ ଝୋଳ ଟିକେ କରିକି ଦେବୁ ଖାଇବାକୁ। ମୁଁ କହିଲି ଓକେ ତାପରେ ସେ ଧୋଇ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ତାଙ୍କ କାମ ସାରି ଦେଇକି ମୋତେ ଦେଇଦେଲେ। ତାପରେ ଆସିଲା ମୋ କାମ ମାନେ ଭାଜିବା ଆଉ ତରକାରୀ କରିବା ପାଳି। ବାସ୍ ପ୍ରଥମେ ମାଛ ମୁଣ୍ଡଟିକୁ ଭାଜି ଦେଇକି ତାପରେ ଗୋଟେ ଭାରି ମାଛକୁ ଭଲସେ ଭାଜି ଦେଇକି ପୁରା କଡ଼କ କରିକି ଆଉ ତାପରେ ଲଙ୍କା ରସୁଣ ଝୋଳ କରିକି ଥାଳିରେ ଗୋଟେ ବାଢ଼ିକି ତାଙ୍କ ଆଗରେ ନେଇକି ରଖିଦେଲି ଆଉ କହିଲି ନିଅ ଗରମା ଗରମ ମାଛ ଭଜା ଖାଅ। ଏପଟେ ଦେଖିଲା ବେଳକୁ ଦେଖ ପଦାରେ ପୁରା ବର୍ଷା ତା ଧୁମରେ ଚାଲିଛି। ଆଉ ଏପଟେ ମୋର ମାଛ ତରକାରୀ ବନେଇକି ମୁଁ ରେଡ଼ି କରିବା ପାଇଁ ଲାଗିଲି। ପ୍ରଥମେ ମସଲା ବାଟିକି ରଖିଦେଲି ସୋରିଷ ମସଲା ସହିତ ଆଳୁ ଭାଜିକିରି ତରକାରୀ ବନେଇଦେଲି। ମୋର ରେଡ଼ି ହେଇଗଲା ଗରମା ଗରମ ମାଛ ତରକାରୀ ତା ସହିତ ଭାତ। ବାସ୍ ଆଉ କିଛି ଦରକାର ନଥିଲା ଏ ପାଗକୁ ମୋର ଏତିକି ହେଲେ ହିଁ ଚଳିବ। ବାଢ଼ିଦେଲି ମୁଣ୍ଡ ସହିତ ଗଣ୍ଡି ଖଣ୍ଡେ ତାପରେ ମାଛ ତରକାରୀ ଭାତ ବାସ୍ ଗୋଳି ଗୋଳି ଖାଇଲେ ଏନ୍ଜୟ କଲେ ଦେଖାବ ନେକ୍ସଟ ରହିଲି।